ନମସ୍କାର, ନିବେତା କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସ୍ପେଶାଲ ପାଳଙ୍ଗ ଶାଗ ପୁରୀର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିକୁ ପୁରା ଏଣ୍ଡ ଯାକେ ଦେଖିବେ। ଫାଷ୍ଟ ପୁରୀକୁ ବନେଇବା ଲାଗି କି କି ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୋଇଥାଏ, ତାହା ଦେଖିନେବା। ମୁଁ ଏଠି ଅଟା 250 ଗ୍ରାମ ନେଇଛି। ପାଳଙ୍ଗ ଶାଗ ପାଖାପାଖି 200 ଗ୍ରାମ ହେବ ନେଇଛି। 1 ଟେବୁଲ୍ ସ୍ପୁନ୍ ଲୁଣ ନେଇଛି। 2 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତିନିଟା କଞ୍ଚା ଲଙ୍କା ନେଇଛି, ଟିକେ ଅଦା ନେଇଛି ଆଉ କିଛି ହିଙ୍ଗ ନେଇଛି। ଆଉ ଏଠି ମୁଁ ଅଜୱାଣି ନେଇଛି। ଅଜୱାଣି ଜାଗାରେ ଆପଣ ଜିରା ବି ୟୁଜ୍ କରିପାରିବେ। ଏହିସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ମୁଁ ଆଜି ଏଇ ପାଳଙ୍ଗ ଶାଗର ପୁରୀ ବନେଇବି। ପ୍ରାୟ ସମସ୍ତେ ମଇଦାରେ ପୁରୀ ବନେଇଥାନ୍ତି, କିନ୍ତୁ ମୁଁ ଏଠି ଅଟାରେ ପୁରୀ ବନେଇବି। ଆପଣମାନେ ଚାହିଁଲେ ମଇଦା ବି ୟୁଜ୍ କରିପାରିବେ। କିନ୍ତୁ ପାଳଙ୍ଗ ଶାଗର ଗୋଟିଏ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡର ଜାରରେ ଆଡ଼୍ କରିନେବା। ଆମେ ଯେଉଁ କଞ୍ଚା ଲଙ୍କା ନେଇଥିଲେ, ତାକୁ ବି ଛୋଟ ଛୋଟ କରିକି ଆଡ଼୍ କରିବା। ସେହିପରିକା ଅଦାକୁ ବି ଛୋଟ ଛୋଟ କରିକି ଆଡ଼୍ କରିନେବା। ଏବେ ଚାଲନ୍ତୁ, ପାଳଙ୍ଗର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଆମର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ପେଷ୍ଟକୁ ଏବେ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ, ଅଟା ଚକଟିବା। ଫାଷ୍ଟ ଅଟା ମୁଁ 250 ଗ୍ରାମ ନେଇଛି। ଏବେ ସବୁକୁ ମୁଁ ୟୁଜ୍ ନ କରିକି ଧୀରେ ଧୀରେ କରିକି ୟୁଜ୍ କରିବି। ଏବେ ସେଥିରେ ତେଲ, ଅଜୁଆଣି, ହିଙ୍ଗ, ଲୁଣ ଆଡ଼୍ କରିନେବା। ପାଳଙ୍ଗର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ବି ଆଡ଼୍ କରିନେବା। ସବୁକୁ ଭଲରେ ମିକ୍ସ କରିନେବା। ଧୀରେ ଧୀରେ କରିକି ଅଟାକୁ ଚକଟିବା। ମାନେ ଯେତେବେଳେ ପୁରୀ ପାଇଁ ଅଟା ଚକଟିବା, ଟିକେ ଟାଣ କରିକି ଅଟା ଚକଟିବା। ଯେମିତି ରୁଟି ପାଇଁ ଆମେ ଅଟା ଚକଟୁଛେ ନରମ କରିକି, ସେମିତି ନ ଚକଟିକି ପୁରୀର ଅଟା ଟିକେ ଟାଣ କରିକି ଚକଟିବା। ଏଇଠି ମୁଁ ଅଟାକୁ ସବୁ ଧୀରେ ଧୀରେ କରିକି ମିକ୍ସ କରୁଛି। ଏଠି ମୋର ଆଉ ଟିକେ ଅଟା ମୋତେ ଦରକାର ଆସିବ। ମୁଁ ରଖିଥିଲି ଯେଉଁ ଅଟାକୁ, ସେଥିରୁ ବି ମୁଁ ଆଡ଼୍ କରିବି। ମୁଁ ଯେଉଁ 250 ଗ୍ରାମ ଅଟା ନେଇଥିଲି, ମୋର ଏଇଠି ସବୁ ୟୁଜ୍ ହେଇଯାଇଛି ଆଉ ଏଥିରେ ମୋତେ ପାଣି ବି ଆଡ଼୍ କରିବାକୁ ପଡ଼ିଲା ନାହିଁ। ଏଠି ଦେଖନ୍ତୁ, ମୋର ଅଟା ଚକଟା ହେଇକି ରେଡ଼ି ହେଇଯାଇଛି। ଏବେ ଏହାକୁ କଭର୍ କରିକି 20 ମିନିଟ୍ ଲାଗି ସାଇଡ଼୍ରେ ସେଟ୍ ହେବା ଲାଗି ଛାଡ଼ିଦେବା। ସେପଟେ ଗ୍ୟାସ୍ରେ ତେଲ ଗରମ କରିବା ଲାଗି କଡ଼େଇ ବସେଇ ନେବା। 20 ମିନିଟ୍ ହେଇଗଲାଣି ଆଉ ଅଟା ଚକଟା ଆମର ସେଟ୍ ହେଇଯାଇଛି। ଏବେ ପୁରୀ ଲାଗି ଅଟାର ଛୋଟ ଛୋଟ ଗୁଳା ବନେଇ ନେବା। ଏହି ଗୁଳାକୁ ଗୋଲ ଗୋଲ କରିକି ପୁରୀ ଲାଗି ରଖିନେବା। ସବୁ ଗୁଳାକୁ ମୁଁ ଏଠି ରେଡ଼ି କରି ନେଇଛି। ଏବେ ଚାଲନ୍ତୁ, ପୁରୀ ବେଲି ନେବା। ଫାଷ୍ଟ ଗୁଳାରେ ଟିକେ ତେଲ ଲଗାଇବା ଆଉ ବେଲିବା। ପୁରୀକୁ ପୁରା ପତଲା ବେଲିବା ନାହିଁ। ଯେହେତୁ ଅଟାରେ ପୁରୀ ବନାଉଛେ, ତ ସବୁ ଗୁଳାକୁ ଆଟ୍ ଏ ଟାଇମ୍ ନ ବେଲିକି ଅଳ୍ପ ଅଳ୍ପ ବେଲିବା ଆଉ ସାଙ୍ଗେ ସାଙ୍ଗେ ଛାଣି ନେବା, ତାହାକି ପୁରୀ ଆମର ତଳେ ଲାଗିକି। ଚାଲନ୍ତୁ, ତେଲକୁ ଚେକ୍ କରି ନେବା, ତେଲ ଗରମ ହେଇଛି କି ନାହିଁ। ସେଥିରେ ଟିକେ ଅଟାକୁ ପକାଇ ନେବା। ଯଦି ଆମର ଅଟା ଫୁଲିକି ଉପରକୁ ଆସିବ, ତାହେଲେ ଜାଣିବା ତେଲ ଆମର ଗରମ ହେଇଯାଇଛି। ଏବେ ପୁରୀକୁ ଛାଣିବା ଷ୍ଟାର୍ଟ କରିବା। ପୁରୀକୁ ତେଲରେ ପକାଇବା ଆଉ ଧୀରେ ଧୀରେ କରିକି ଛାଣିବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଛାଣି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏହିପରିକା ଯେଉଁ ସବୁ ପୁରୀ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବ, ତାକୁ ବାହାର କରି ନେଉଥିବା। ଏହି ପ୍ରୋସେସ୍ରେ ସବୁ ପୁରୀକୁ ଛାଣି ନେବା। ଏଠି ଆମର ପାଳଙ୍ଗର ପୁରୀ ବନିକି ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଚଟନି, ରାଇତା, ଆଚାର, ନଚେତ୍ ଯେକୌଣସି ସବଜି ସାଙ୍ଗରେ ବନେଇକି ଖାଇପାରିବେ। ଆପଣମାନେ ବି ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା, ତାହା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।